ଲୋକମାନେ ମନ୍ଦିରକୁ ଯିବା ପୂର୍ବରୁ ପ୍ରଥମେ ଘଣ୍ଟି ବଜାଇ ପ୍ରବେଶ କରିଥାନ୍ତି, ତାପରେ ଯାଇ ଭଗବାନଙ୍କୁ ଦର୍ଶନ କରିଥାନ୍ତି। ହିନ୍ଦୁ ଧର୍ମରେ ମନ୍ଦିର ବାହାରେ ଘଣ୍ଟି ଲାଗିବାର ପରମ୍ପରା ବହୁ ପୁରାତନ କାଳରୁ ରହିଆସିଛି। ଏହାର କାରଣ ମଧ୍ୟ ବହୁତ ଖାସ୍। ସକାଳେ ସଞ୍ଜରେ ମନ୍ଦିରରେ ପୂଜା ଆଳତି କରାଯାଇଥାଏ। ତେବେ ଏକ ବିଶେଷ ଲୟ ଏବଂ ତାଳରେ ଛୋଟ ବଡ଼ ଘଣ୍ଟିକୁ ବଜାଯାଇଥାଏ। କୁହାଯାଏ ଯେ ଘଣ୍ଟି ବଜାଇଲେ ମନ୍ଦିରରେ ସ୍ଥାପିତ ଦେବୀ ଦେବତାଙ୍କ ମୂର୍ତ୍ତିରେ ଚେତନା ଜାଗୃତ ହୋଇଉଠେ, ଯାହାପରେ ଆପଣଙ୍କ ପୂଜା ଏବଂ ଆରାଧନା ଅଧିକ ଫଳଦାୟକ ଓ ପ୍ରଭାବଶାଳୀ ହୋଇଥାଏ। ପୁରାଣ ଅନୁଯାୟୀ ମନ୍ଦିରରେ ଘଣ୍ଟି ବଜାଇବା ଦ୍ୱାରା ମଣିଷର ଅନେକ ଜନ୍ମର ପାପ ନଷ୍ଟ ହୋଇଯାଇଥାଏ। କୁହାଯାଏ ଯେ ଯେତେବେଳେ ସୃଷ୍ଟିର ପ୍ରାରମ୍ଭ ହୋଇଥିଲା, ସେତେବେଳେ ଯେଉଁ ଶବ୍ଦ ଶୁଭିଥିଲା, ସେହି ଶବ୍ଦ ମନ୍ଦିରର ଘଣ୍ଟି ବଜାଇବା ଦ୍ୱାରା ମଧ୍ୟ ଆସିଥାଏ। ଘଣ୍ଟି ହେଉଛି ସେହି ନାଦର ପ୍ରତୀକ। ମନ୍ଦିର ବାହାରେ ଲାଗିଥିବା ଘଣ୍ଟିକୁ କାଳର ପ୍ରତୀକ ବୋଲି ମଧ୍ୟ କୁହାଯାଏ। ଏମିତି କୁହାଯାଏ ଯେ ଯେତେବେଳେ ପୃଥିବୀରେ ପ୍ରଳୟ ଆସିବ, ସେହି ସମୟରେ ଘଣ୍ଟି ବଜାଇବାର ନାଦ ମଧ୍ୟ ଶୁଭିବ। ମନ୍ଦିରରେ ଘଣ୍ଟି ଲଗାଇବା ପଛରେ କେବଳ ଧାର୍ମିକ କାରଣ ରହିଛି ତା ନୁହେଁ, ବରଂ ବୈଜ୍ଞାନିକ କାରଣ ମଧ୍ୟ ରହିଛି। ବୈଜ୍ଞାନିକଙ୍କ ଅନୁଯାୟୀ ଯେତେବେଳେ ଘଣ୍ଟି ବଜାଯାଇଥାଏ, ସେତେବେଳେ ବାତାବରଣରେ କମ୍ପନ ସୃଷ୍ଟି ହୋଇଥାଏ, ଯାହା ବାୟୁମଣ୍ଡଳ କାରଣରୁ ବହୁତ ଦୂରକୁ ଯାଇଥାଏ। ଏହି କମ୍ପନର ଲାଭ ଏହା ହୋଇଥାଏ ଯେ ଏହାର ସୀମାରେ ଆସୁଥିବା ଜୀବାଣୁ, ବିଷାଣୁ ଏବଂ ସୂକ୍ଷ୍ମ ଜୀବ ଆଦି ନଷ୍ଟ ହୋଇଯାଇଥାଏ, ଯାହାଦ୍ୱାରା ମନ୍ଦିର ଏବଂ ତାହାର ଆଖପାଖର ବାତାବରଣ ଶୁଦ୍ଧ ହୋଇଥାଏ। କୁହାଯାଏ, ଯେଉଁ ସ୍ଥାନରୁ ଘଣ୍ଟି ବଜାଇବାର ଶବ୍ଦ ନିୟମିତ ଆସିଥାଏ, ସେଠାକାର ପରିବେଶ ସବୁବେଳେ ଶୁଦ୍ଧ ଏବଂ ପବିତ୍ର ରହିଥାଏ। ଏହା ମଧ୍ୟ କୁହାଯାଏ ଯେ ଘଣ୍ଟି ବଜାଇବା ଦ୍ୱାରା ନକାରାତ୍ମକ ଶକ୍ତି ଶେଷ ହୋଇଯାଇଥାଏ। କୁହାଯାଏ, ଯେଉଁ ସ୍ଥାନରୁ ଘଣ୍ଟି ବଜାଇବାର ଶବ୍ଦ ନିୟମିତ ଆସିଥାଏ, ସେଠାକାର ପରିବେଶ ସବୁବେଳେ ଶୁଦ୍ଧ ଏବଂ ପବିତ୍ର ରହିଥାଏ। ଏହା ମଧ୍ୟ କୁହାଯାଏ ଯେ ଘଣ୍ଟି ବଜାଇବା ଦ୍ୱାରା ନକାରାତ୍ମକ ଶକ୍ତି ଶେଷ ହୋଇଯାଇଥାଏ, ଯାହାଦ୍ୱାରା ଲୋକଙ୍କର ସମୃଦ୍ଧିର ଦ୍ୱାର ଖୋଲିଥାଏ। ତେବେ ଚାଲନ୍ତୁ ଜାଣିବା ଏହି ଘଣ୍ଟି କେତେ ପ୍ରକାର ଓ କ'ଣ କ'ଣ। ଘଣ୍ଟି ହେଉଛି ଚାରି ପ୍ରକାରର। ଗରୁଡ଼ ଘଣ୍ଟି। ଗରୁଡ଼ ଘଣ୍ଟିର ଉପଯୋଗ ଘରେ ପୂଜା ଆକାରରେ କରାଯାଏ। ଏହାର ଆକାର ମଧ୍ୟ ଛୋଟ ଥାଏ, ତେଣୁ ଏହାକୁ ଗୋଟିଏ ହାତରେ ଧରି ସହଜରେ ବଜାଇଥାଉ ଆମେ। ଦ୍ୱାର ଘଣ୍ଟି। ଦ୍ୱାର ଘଣ୍ଟି ଘରର ମୁଖ୍ୟ ଦ୍ୱାରରେ ଲଗାଯାଇଥାଏ। ମାନ୍ୟତା ଅନୁସାରେ ଏହା ଘରେ ଥିବା ନକାରାତ୍ମକ ଶକ୍ତି ପ୍ରବେଶ କରିପାରିନଥାଏ। ହାତ ଘଣ୍ଟି। ଏହା ପିତ୍ତଳର ହୋଇଥାଏ। ଗୋଲ୍ଡ ପ୍ଲେଟ୍ ଭଳି ଏହା ହୋଇଥାଏ, ଯାହାକୁ ବାଡ଼ି ସାହାଯ୍ୟରେ ବଜାଯାଏ। ଏହାକୁ ଆମେ ଘଣ୍ଟ ବୋଲି ମଧ୍ୟ କହିଥାଉ। ଘଣ୍ଟା। ଏହା ପାଖାପାଖି 5 ଫୁଟ ଲମ୍ବା ଓ ଚଉଡ଼ା ହୋଇଥାଏ। ଏହାକୁ ବଜାଇବା ପରେ ଏହାର ଧ୍ୱନି ଅନେକ କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଥାଏ।